ସବୁ ପିଲାଙ୍କର ଅବଦାନ ବି ରହିଛି। ପ୍ରତାପେନ୍ଦ୍ର ନାୟକ ମହାରାଜ ବିଲ୍ କ୍ଲବର ପ୍ରେସିଡେଣ୍ଟ। କ'ଣ କେମିତି ପୂଜା ଏ ବର୍ଷ କରୁଛନ୍ତି ନା? 2 ବର୍ଷ ହେଲା ବନ୍ଦ ଥିଲା, ଯେ କରୋନା ମହାମାରୀରେ ବନ୍ଦ ଥିଲା, ଏ ବର୍ଷ କେମିତି କ'ଣ ପୂଜା କରୁଛନ୍ତି? ଆମକୁ ଖୁସି ଲାଗୁଛି, ଏ ବର୍ଷ ଆମେ ଭଲକି ପୂଜା ତିଆରି କରୁଛୁ ଆଉ ଲୋକମାନେ ବହୁତ ଭିଡ଼ ହେଉଛନ୍ତି ଆମ ପାଣ୍ଡାଲରେ। ଲାଷ୍ଟ 2 ବର୍ଷ ଯେଉଁ କରୋନା ମହାମାରୀ ପାଇଁ ଲୋକମାନେ ପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ, ଆଜି ଗଜାନନଙ୍କର ଆଶୀର୍ବାଦରେ ଆଜି ଆମେ ଏ ପୂଜାକୁ ଭଲ ଭାବରେ କରିପାରୁଛୁ। ଦୀର୍ଘ 14 ବର୍ଷ ହେଲା ଆମ ପୂଜା ଅନୁଷ୍ଠାନ ଅନୁଷ୍ଠିତ କରିଆସୁଛି, କିନ୍ତୁ କରୋନାର ମହାମାରୀ 2 ବର୍ଷ ହେଲା ହେଉଅଛି, ସେଥିପାଇଁ ପ୍ରଶାସନର କିଛି ଅନୁମତି ନଥିବାରୁ ଆମେ ପୂଜା କରିପାରିନଥିଲୁ। ସେଥିଲାଗି ଚଳିତ ବର୍ଷ କରୋନାର ମହାମାରୀ ଅନୁଯାୟୀ ଗଣେଶ ପୂଜା ଆମ ଅନୁଷ୍ଠାନରେ ଏ ବର୍ଷ ଛୋଟା ଆକାରରେ କିଛି ପ୍ରଶାସନ ଯେହେତୁ ଅନୁମତି ନାହିଁ, ସେଥିଲାଗି ପୂଜା ଏ ବର୍ଷ କରିଅଛୁ। କିଛିମାନେ ସେମାନେ କ୍ଲବର ମେମ୍ବରମାନେ ସଦସ୍ୟମାନେ ପୂଜା କରିକି ନମସ୍କାର, ମୁଁ ବଂଶୀଧର ବେହେରା, ସମ୍ରାଟ ମେମୋରିଆଲ କ୍ଲବର ପ୍ରେସିଡେଣ୍ଟ। ଆମ କ୍ଲବକୁ 33 ବର୍ଷ ହେଲା ଆଜିକି, 2 ବର୍ଷ ହେଲା ଆମର ପୂଜା ବନ୍ଦ କରି ରଖିଥିଲୁ, ଏଇ ବର୍ଷ ପ୍ରଥମ ଆରମ୍ଭ କଲୁ। ଛୋଟ ଆକାରରେ ପୂଜା ଆମେ କରିଛୁ, କୌଣସି ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ ରଖିନୁ, କାରଣ ଆମର କରୋନା ଯୋଗୁଁ ବହୁତ ଇଏ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଚାଲିଛି, ତେଣୁକରି ଆମେ ଟିକିଏ ନିଜକୁ ଦୂରେଇକରି ପୂଜା କରୁଛୁ। ଲୋକଙ୍କୁ ବି ଏଠି ଗ୍ୟାଦରିଂ କରିବାକୁ ଦେଉନୁ, ଆଉ ଆମେ ବି ଚାହୁଁଛୁ ଯେ କରୋନା ପାଇଁ ଲୋକ ଟିକିଏ ସଚେତନ ହୋଇ ଦୂରେଇ ମଧ୍ୟ ପୂଜା ଦେଖନ୍ତୁ ଓ ରୁହନ୍ତୁ ବି। ନମସ୍କାର, ମୁଁ ମା ଦୁର୍ଗା ୟୁଥ୍ କମ୍ପାନୀର ମେମ୍ବର ଅଟେ, ମୋ ନାଁ ବ୍ରଜ ସୁନ୍ଦର ଦାସ ଅଟେ, ଓ ଆମେ ମଧୁବନର ଦୁର୍ଗା ମଣ୍ଡପରେ ଆମର ଏଇ ପୂଜାକୁ ଗତ 5 ବର୍ଷ ହେଲା କରିକି ଆସୁଅଛୁ। ଆଉ ଆମର ଏଇ ଯେଉଁ ଦୁର୍ଗା ମଣ୍ଡପରେ ଯେଉଁ ପୂଜାଟା ହେଉଛି ଗତ 5 ବର୍ଷ ହେଲା ମାନେ ବହୁତ ବଡ଼ ଆକାରରେ ହୁଏ, ଆଉ ଆମର ଏଇ 2 ବର୍ଷ ହେଲା କରୋନା ଯୋଗୁଁ ଯେହେତୁ ଆମର ପୂଜା ବନ୍ଦ ଥିଲା, ବହୁତ ଛୋଟ ଆକାରରେ ଏଇ ପୂଜା ହେଉଛି। ତ ଆମେ ଯେତେବେଳେ ଏଇ ବର୍ଷ ପୂଜା କରିବାକୁ ଭାବିଲୁ, ତ ଆମେ ଭାବିଲୁ ସମସ୍ତେ ଗଣେଶ ବନାଉଛନ୍ତି, ଗଣେଶ ତ ସମସ୍ତଙ୍କର ଆକୃତି ସେମ୍, କିନ୍ତୁ ଆମେ ଯେଉଁ ଗଣେଶଟା ବନାଇବା ସେଇଟା ୟୁନିକ୍ କେମିତି ହେବ? ତ ଆମେ ଏଇଟାକୁ ନାଁ ଦେଇଛୁ ହରିହର ଗଣେଶ, ଯେଉଁଥିରେ କି ଶିବ ବିଷ୍ଣୁ ଆଉ ବିଷ୍ଣୁଙ୍କର ଭଣଜା ରୂପରେ ହେଲା ଗଣେଶ, ଆଉ ଶିବଙ୍କର ପୁଅ ରୂପରେ ହେଲା ଗଣେଶ ରହିଛନ୍ତି। ତାଙ୍କରି ଦେହରୁ ଗଣେଶଙ୍କର ସୃଷ୍ଟି ହୋଇଛି, ଯେହେତୁ ଶିବଙ୍କ ଦେହରୁ ଜଗନ୍ନାଥଙ୍କ ସୃଷ୍ଟି, ଶିବଙ୍କ ଲିଙ୍ଗରୁ ହିଁ ଗଣେଶଙ୍କର ଶୁଣ୍ଢଟା ସୃଷ୍ଟି ହୋଇ ଆମେ ତାକୁ କରିଛୁ ଗୋଟେ ହରିହର ଗଣେଶ, ଗୋଟେ ନୂଆ ନାମରେ ନାମିତ କରିଛୁ, ଯେଉଁଟାକି ଲୋକଙ୍କୁ ୟୁନିକ୍ ଲାଗିବ ଆଉ ଲୋକଙ୍କୁ ଆମେ ବି ବୁଝିବାକୁ ପଡ଼ୁଛୁ। ଯେଉଁ ଲୋକ ବି ଆମକୁ ପଚାରୁଛନ୍ତି ଏଇଟା କ'ଣ ହେଇଛି କ'ଣ ନାହିଁ, ଆର ଗଣେଶ ବିଷୟରେ କ'ଣ ହେଇଛି ପଚାରୁଛନ୍ତି, କହୁଛନ୍ତି ସମସ୍ତଙ୍କର ଏଇଟା ୟୁନିକ୍ ଟାଇପ୍ ଗଣେଶ ଭଲ ଲାଗୁଛି, କିନ୍ତୁ ନାଁଟା କ'ଣ ଦେଇଛି? ଆମେ ସମସ୍ତଙ୍କୁ କହୁଛୁ ଏଇଟା ହରିହର ଗଣେଶ, ଯେହେତୁ ହରି ଆଉ ହର ସମସ୍ତେ ଅଛନ୍ତି, ତାଙ୍କ ଦେହରୁ ଗଣେଶ ସୃଷ୍ଟି ହେଇଛନ୍ତି, ତ ଏଇଟା ୟୁନିକ୍ ଅଛି। ତ ସେଇଥିପାଇଁ ଆମେ ଏଇ ଆମ ଦୁର୍ଗା ମଣ୍ଡପରେ ଏଇଟା ଗୋଟେ ବଡ଼ ମାନେ ଏଇ ପ୍ରକାର ଗଣେଶଟା କରିକିରି ଗୋଟେ ଲୋକଙ୍କ ଭିତରେ ସୃଷ୍ଟି କରୁଛୁ ଯେ ଆପଣ ବି ସମସ୍ତେ ସବୁ ଠାକୁର ଯେମିତି ସମାନ, ସେମିତି ସବୁ ମଣିଷ ମଧ୍ୟ ସମାନ, ଏଇଟା ଆମେ ଗୋଟେ ଲୋକଙ୍କ ମଧ୍ୟରେ ସମାଜରେ ସଚେତନତା ସୃଷ୍ଟି କରୁଛୁ। ମୁଁ ଅମିୟ ପ୍ରସାଦ ଦାସ, ୟୁଥ୍ ଫେଡେରେସନ୍ର ସଭାପତି। ୟୁଥ୍ ଫେଡେରେସନ୍ ଆମ ଅଞ୍ଚଳର ଗୋଟେ ଦୀର୍ଘ 12 ବର୍ଷର ପ୍ରତିଷ୍ଠାନ। ଆମେ ବିଜୟ ଚନ୍ଦ୍ରପୁର ନାଗରିକ ପରିଷଦ ଅଣ୍ଡରରେ ବିଭିନ୍ନ କାମ କରୁ ଏବଂ ପୂଜା ଆମର ଏଠି ଯେଉଁ ହୁଏ ଏ ଦୀର୍ଘ 12-14 ବର୍ଷ ହେଲା ପୂଜା ହେଲାଇ, ଯେହେତୁ କରୋନା କାଳରେ 2 ବର୍ଷ ହେଲା ପୂଜା ବନ୍ଦ ଥିଲା, ତେଣୁ ଆମେ ଛୋଟ ମାଧ୍ୟମରେ ପୂଜା କରୁଥିଲୁ, ପରମିଶନ ନଥିଲା, ତେଣୁ ଏ ବର୍ଷ ସବୁ ଖୋଲା ଅଛି, ପରମିଶନ ମଧ୍ୟ ମିଳିଛି, ତେଣୁ ଆମେ ଏଠି ପୂଜାକୁ ଧୁମ୍ଧାମ୍ରେ କରୁଛୁ, ବହୁତ ଲୋକ ମଧ୍ୟ ହୋଇଛନ୍ତି। ତା ସହିତ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ 2 ଦିନ ରହିବ, ଭଜନ ରହିବ, ମେଲୋଡ଼ି ରହିବ ଏବଂ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଜି 12 ବର୍ଷ ହେଲା କାମ କରୁଛି ଏବଂ ଲୋକମାନଙ୍କର ଆଶୀର୍ବାଦ ଏବଂ ଆମ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଗକୁ ଯାଇପାରିଛୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।